ଲୋକଙ୍କ ଜୀବନ ସହିତ ସାଂଘାତିକ ଖେଳ ଓଡ଼ିଶାରେ ଫେକ୍ ମେଡିସିନ୍ର ବଡ଼ ରାକେଟ୍ ବିଶ୍ୱ ସୌଦାଗରଙ୍କ ବିରୋଧରେ ନୋ ଆକ୍ସନ୍ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କହି ଖସି ଯାଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କଳାବଜାରୀକୁ ବରଦାସ୍ତ କରାଯିବ ନାହିଁ ଯିଏ ବି ନକଲି ବଜାର କରୁଥିବ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବେପାରୀ ମାଲେମାଲ ବେଫିକର ସରକାର ବାଜିରେ ଲାଗିଛି ଲୋକଙ୍କ ଜୀବନ ଆଜି ରୋକ୍ ଠୋକ୍ରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡ୍ରାମା ଦେଖନ୍ତୁ ସନ୍ଧ୍ୟା 7:30।